সম্পূর্ণ মিছ কথা, মিছ গুজব, যে কি মিছ কথার কোণ নিরীহ লোক উপরে অত্যাচার করানো যাও, পাগল পাগল উপরে কিছু অত্যাচার করানো যাও, এথিপাই চিন্তা করি মুটা গীত মাধ্যমে জনাইবা চাইলি, সেইপা গীতটি লেখা চেষ্টা কলি, যা স্বর দিয়েছেন আমার প্রদীপ ভাই, বড় ভাই, আইছেন যা রঙ্গিলা রঞ্জিত,
ଆପଣମାନେ ଶୁଣିଥିବେ ତାଙ୍କର ସୁପରହିଟ୍ ଗୀତ ଯେ ମାର୍କେଟରେ ହାଇଲାଇଟ୍ କରିଥିଲା, ମିଲି ଛାଡ଼ିଗଲା ମୋତେ ଲୋ ଝିଲି ଛାଡ଼ିଗଲା ମୋତେ, ସେ ରଙ୍ଗିଲା ରଞ୍ଜିତକୁ ଏ ସ୍ୱରକୁ ଏ ଗୀତକୁ ପୁରା ରଙ୍ଗୀନ କରିଦେଇଛନ୍ତି, ପୁରା ଦମଦାର କରିବ ଏ ଗୀତ, ପିଲା ଚୋର ଉପରେ ସଚେତନ ମଧ୍ୟ ଦେବ, ଏତିକି କହିବି। ନମସ୍କାର। ନମସ୍କାର ଦର୍ଶକବନ୍ଧୁ, ମୁଁ ପ୍ରଦୀପ ଫୁଣ୍ଡିଆ। ଏଇ ଗୀତଟି ଲେଖିଛି ଆମର ସାନ ଭାଇ ଦୀପ୍ତି ଡାଙ୍ଗ, ଏବଂ ମ୍ୟୁଜିକ୍ ମଧ୍ୟ ମୁଁ ଦେଇଛି। ଆଉ ଗୀତଟାକୁ ଭଲରେ ବହୁତ ଭଲ ଭାବେ ଆମର ସାନ ଭାଇ ରଙ୍ଗିଲା ରଞ୍ଜିତ ବଢ଼ିଆ ବଢ଼ିଆ ବହୁତ ସୁନ୍ଦର ସେ ଗାଇଛି। ବହୁତ ବହୁତ ଧନ୍ୟବାଦ ଜଣାଇବାକୁ। ଯାହା ହଉ, ଆପଣମାନେ ଗୀତକୁ ଶୁଣନ୍ତୁ ଆଉ ଆମକୁ ଟିକେ ସହଯୋଗ କରନ୍ତୁ ଆଗକୁ ଯିବା ପାଇଁ, ଏତିକି ମନସ୍କାମନା। ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟ କଳାକାର ରଙ୍ଗିଲା ରଞ୍ଜିତ। ଗୋଟେ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଚାଲିଛି ଭାଇରାଲ, ଯେଉଁ ଆମର ପିଲା ଚୋର ଲାଗି ଯେଉଁ ମାରୁଛନ୍ତି ସମସ୍ତେ ଇଏ କରୁଛନ୍ତି, ତ ମିଛ ଗୁଜବ ଏଇଟା ସବୁଆଡ଼େ ପ୍ରଚାର ଚାଲିଛି। ତାକୁ ଲକ୍ଷ୍ୟ କରି ଦୀପ୍ତି ଆମର ଲେଖିଛନ୍ତି ଗୀତଟା, ଭଲ ଲେଖିଛନ୍ତି ଏବଂ ସ୍ୱର ସଂଯୋଜନା କରିଛନ୍ତି ପ୍ରଦୀପ ଭାଇ। ମୁଁ ଭାବୁଛି ଆପଣମାନଙ୍କୁ ଗୀତ ବହୁତ ଭଲ ଲାଗିବ। ଧନ୍ୟବାଦ।